ସମୟ ସାପେକ୍ଷ ହେବ, କାହିଁକି ନା ଆମେ ଟିକେ ଯେହେତୁ ଆମେ କ୍ୱାଲିଟି ପାଇଁ ଟିକେ ସଚେତନ, ଆମେ କ୍ୱାଲିଟିଟା କେମିତି ପିଲା ଭଲ ଡ୍ରେସ୍ ପାଇବେ ତା ପାଇଁ ଆମେ ଯତ୍ନବାନ ହେବା, ଆଉ ଦ୍ୟାଟ୍ ଟୁ ଆମେ ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ପ୍ରୋସେସ୍ରେ ଆମେ ଟେଣ୍ଡର ଫ୍ଲୋଟ୍ କରିଛୁ। ଆମେ ଦେଖୁଛୁ କିଛି କିଛି ନୂଆ ଯେହେତୁ ଏ ଭେଣ୍ଡର ମାନେ ଜାଣିପାରିନାହାନ୍ତି ଜେମ୍ସ ବିଷୟରେ ବେଶୀ ବିଶେଷ କିଛି ଆମେ ପାଉନୁ, ତାପରେ ଯେଉଁ ଟର୍ମସ କଣ୍ଡିସନ ଆମେ ଦେଉଛୁ ସାମ୍ପଲ ଦେବା ପାଇଁ, ଆଜି ଆମର ଥିଲା 25 ତାରିଖ ଭିତରେ ସାମ୍ପଲ ଦେବା ପାଇଁ, କେହି ସାମ୍ପଲ ଦେଇନାହାନ୍ତି। ତ ସାମ୍ପଲ ନଦେଲେ କ୍ୱାଲିଟି ଚେକ୍ କରିବା ପାଇଁ ଡିଫିକଲ୍ଟ ହେଉଛି, ତେଣୁକରି ଆମେ ଏକ୍ସଟେନ୍ସନ୍ କରିକି ଚାଲୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରିବାକୁ ଚେଷ୍ଟା କରୁଛୁ, ଯେତେ ଜଲ୍ଦି ହେବ ଆମେ ଦେବା ଆଉ ପିଲାଙ୍କୁ ଭଲ ଜିନିଷ ଦେବା ପାଇଁ ଚେଷ୍ଟା। ସାର୍ ଏଇଟା କେତେ ଦିନ ଭିତରେ ଆପଣ ଭାବୁଛନ୍ତି ସର୍ଟ ଆଉଟ୍ ହେଇଯିବ ବୋଲି? ସାର୍ ଦେଖନ୍ତୁ, ଏଇଠି ଡିପେଣ୍ଡସ୍ ଅପନ୍ ଦ ଭେଣ୍ଡର୍ସ, ଆମେ ଅଲଟିମେଟଲି ସେମାନେ ଯଦି ନ ପକେଇବେ ଆମେ କ'ଣ କରିପାରିବା? ତେଣୁ ଭେଣ୍ଡର ମାନେ ଦେଇ ଭିଡ଼ର୍ସ ଯେତେବେଳେ ଇଏ ଦେବ, ତାର ପୋର୍ଟ କରିବ, ଆମକୁ ସାମ୍ପଲ ଦେବ, ସାମ୍ପଲ ଦେଲା ପରେ ଆମର ଟେକ୍ନିକାଲ କମିଟି ବସିବ, ଟେକ୍ନିକାଲ କମିଟି ତାକୁ ଚେକ୍ କରିବ, ଚେକ୍ କଲା ପରେ ଦେନ୍ ୱିଲ୍ ଓପନ୍ ଦ ପ୍ରାଇସ୍ ବି।